ଧର୍ମ ଓ ବିଜ୍ଞାନର ସମନ୍ୱୟ କୁମ୍ଭମେଳା। କୁମ୍ଭମେଳା ଭାରତୀୟ ସନାତନ ସଂସ୍କୃତି ଭଳି ବହୁ ପୁରାତନ। ଦେବାସୁର ଲଢ଼େଇ ସହିତ କୁମ୍ଭମେଳା ଯୋଡ଼ି ହୋଇ ରହିଛି। ଇତିହାସ ଅନୁସାରେ ଦେବାସୁରଙ୍କ ମିଳିତ ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା। ରାକ୍ଷସମାନେ ଦେବତାଙ୍କୁ ପରାସ୍ତ କରି ଅମୃତ ନିଜ ପାଖରେ ରଖିନେଲେ। ଅସୁରମାନଙ୍କ ଠାରୁ ଅମୃତକୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ଗୁରୁ ବୃହସ୍ପତି ଯୋଜନା ପ୍ରସ୍ତୁତ କଲେ। ସେଥିପାଇଁ ସେ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତକୁ ପଠାଇଲେ। ଜୟନ୍ତକୁ ସହଯୋଗ କରିବା ପାଇଁ 4 ଜଣ ଦେବତା ତାଙ୍କ ସହିତ ଯୋଗଦେଲେ। କଳସରେ ଥିବା ଅମୃତର ସୁରକ୍ଷା ଓ ଅମୃତ ଯେପରି ଚହଲି ପଡ଼ି ନଯାଏ ସେଥିପାଇଁ ଚନ୍ଦ୍ରଙ୍କୁ ପଠାଗଲା। ଜୟନ୍ତଙ୍କ ସହିତ ଗଲେ ନିଜେ ସୂର୍ଯ୍ୟ ଦେବତା। ତାଙ୍କର କାମ ଥିଲା କଳସକୁ ଯେକୌଣସି କ୍ଷତିରୁ ରକ୍ଷା କରିବା, ଅର୍ଥାତ୍ ପାତ୍ର ଯେପରି ଭାଙ୍ଗି ନଯାଉ। ବୃହସ୍ପତି ନିଜେ ରାକ୍ଷସଙ୍କୁ ଅଟକାଇବା କାମରେ ନିୟୋଜିତ ହେଲେ। ଶନି ଜୟନ୍ତଙ୍କ ଉପରେ ନଜର ରଖିବା କାର୍ଯ୍ୟରେ ନିୟୋଜିତ ହେଲେ। ଜୟନ୍ତ ଲୋଭରେ ଆସି ଯେପରି ସବୁ ଅମୃତ ପିଇ ନ ଦିଅନ୍ତୁ ସେଥିପାଇଁ ଏପରି ଯୋଜନା ଦେବତାମାନେ ପ୍ରସ୍ତୁତ କରିଥିଲେ। ଦେବତାମାନେ ଅସୁରଙ୍କ ଠାରୁ ଅମୃତ ଚୋରାଇ ଆଣିଲେ ସତ, କିନ୍ତୁ 4 ବୃନ୍ଦା ଅମୃତ ପୃଥିବୀ ଉପରେ ପଡ଼ିଗଲା। ଜୟନ୍ତ ଅମୃତ ନେଇ ପଳାଇ ଯାଉଥିବା ବେଳେ ରାକ୍ଷସ ତାଙ୍କର ପିଛା କଲେ ଓ ସଂଘର୍ଷ ହେଲା। ସଂଘର୍ଷ ସମୟରେ ଯେଉଁଠାରେ ଅମୃତ ପଡ଼ିଥିଲା ସେହି 4ଟି ସ୍ଥାନ ହେଉଛି ପ୍ରୟାଗ, ହରିଦ୍ୱାର, ଉଜ୍ଜୟିନୀ ଓ ନାସିକ। ସମସ୍ତ ସ୍ଥାନ ପବିତ୍ର ନଦୀ ନିକଟରେ ଅବସ୍ଥିତ। ନାସିକ ଅରୁଣ ଓ ବରୁଣ ନଦୀର ସଙ୍ଗମ ସ୍ଥଳ, ଯେଉଁଠାରୁ ଗୋଦାବରୀ ନଦୀର ଆରମ୍ଭ ହୋଇଛି। ହରିଦ୍ୱାର ଗଙ୍ଗା ନଦୀ କୂଳରେ ଏବଂ ପ୍ରୟାଗ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ। ଉଜ୍ଜୟିନୀ ଶିପ୍ରା ନଦୀ କୂଳରେ ଅବସ୍ଥିତ। ଅମୃତ ଚୋରାଇବା ପାଇଁ ଜୟନ୍ତଙ୍କ ସହିତ ସୂର୍ଯ୍ୟ, ଚନ୍ଦ୍ର, ଶନି ଓ ବୃହସ୍ପତି ଯାଇଥିବାରୁ ସେହି ଗ୍ରହମାନଙ୍କ ଅବସ୍ଥାନ ଅନୁସାରେ କୁମ୍ଭର ସ୍ଥାନ ଓ ସମୟ ନିରୂପଣ କରାଯାଏ। ଚୈତ୍ର ମାସରେ ଯେବେ ଗୁରୁ ଓ ଶନି କୁମ୍ଭ ରାଶିରେ ଏବଂ ସୂର୍ଯ୍ୟ ମେଷ ରାଶିରେ ଅବସ୍ଥାନ କରନ୍ତି, ଠିକ୍ ସେହି ସମୟରେ ହରିଦ୍ୱାରରେ କୁମ୍ଭମେଳା ଆୟୋଜିତ ହୁଏ। ଚୈତ୍ର ମାସରେ ଯେତେବେଳେ ଗୁରୁ ସିଂହ ରାଶିରେ ଓ ସୂର୍ଯ୍ୟ ମେଷ ରାଶିରେ ଅବସ୍ଥାନ କରନ୍ତି, ସେତେବେଳେ ଉଜ୍ଜୟିନୀରେ କୁମ୍ଭମେଳା ଅନୁଷ୍ଠିତ ହୁଏ। ଭାଦ୍ରବ ମାସରେ ସୂର୍ଯ୍ୟ ଓ ବୃହସ୍ପତି ସିଂହ ରାଶି କିମ୍ବା ଚନ୍ଦ୍ର, ସୂର୍ଯ୍ୟ ଓ ବୃହସ୍ପତି 3 ଦେବତା ଯେତେବେଳେ ଅମାବାସ୍ୟାରେ କର୍କଟ ରାଶିରେ ରହନ୍ତି, ସେତେବେଳେ ନାସିକରେ କୁମ୍ଭମେଳା ଅନୁଷ୍ଠିତ ହୁଏ। ଯେତେବେଳେ ମାଘ ମାସରେ ବୃହସ୍ପତି ମେଷ ବା ବୃଷ ରାଶିରେ ଅବସ୍ଥାନ କରନ୍ତି ଏବଂ ସୂର୍ଯ୍ୟ ଓ ନବଚନ୍ଦ୍ର ମିଶି ଶନିଙ୍କ ମକର ରାଶିରେ ଅବସ୍ଥାନ କରନ୍ତି, ଠିକ୍ ସେତିକିବେଳେ ପ୍ରୟାଗରେ ପୂର୍ଣ୍ଣ କୁମ୍ଭ ଅନୁଷ୍ଠିତ ହୁଏ। ରାକ୍ଷସମାନଙ୍କ ଠାରୁ ଅମୃତ ଆଣିବା କାର୍ଯ୍ୟ ଗୋଟିଏ ଦିନରେ ସମାପ୍ତ ହୋଇନଥିଲା। ଏହି କାର୍ଯ୍ୟ ସମ୍ପୂର୍ଣ୍ଣ 12 ଦିନ ସମୟ ଲାଗିଥିଲା। ଦେବତାମାନଙ୍କର ଗୋଟିଏ ଦିନ ପୃଥିବୀ ପାଇଁ ଗୋଟିଏ ବର୍ଷ ସମାନ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ଅନ୍ୟ ଏକ ବିଷୟ ହେଉଛି ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରେ 1 ବର୍ଷ ରୁହନ୍ତି। 12ଟି ରାଶି ଭ୍ରମଣ କରିବା ପାଇଁ ତାଙ୍କୁ 12 ବର୍ଷ ଲାଗିଯାଏ। ବୃହସ୍ପତିଙ୍କ ଗତି ଅନୁସାରେ 12 ବର୍ଷରେ ଥରେ ପ୍ରୟାଗରେ ତ୍ରିବେଣୀ ସଙ୍ଗମରେ କୁମ୍ଭମେଳା ହୁଏ, ଯାହାକୁ ପୂର୍ଣ୍ଣକୁମ୍ଭ କୁହାଯାଏ। 12ଟି ପୂର୍ଣ୍ଣକୁମ୍ଭ ଅର୍ଥାତ୍ 144 ବର୍ଷରେ ଥରେ ମହାକୁମ୍ଭ ଅନୁଷ୍ଠିତ ହୁଏ। ଚଳିତ 2025 କୁମ୍ଭମେଳା ମହାକୁମ୍ଭ ଅଟେ। ଗୁରୁ ବୃହସ୍ପତି ଖଗୋଳ ଅନୁସାରେ ପୃଥିବୀର ରକ୍ଷାକର୍ତ୍ତା ଅଟନ୍ତି। ଯେତେ ସବୁ ଆଷ୍ଟ୍ରଏଡ୍ ପୃଥିବୀ ଆଡ଼କୁ ଆସନ୍ତି, ସେସବୁକୁ ବୃହସ୍ପତି ନିଜ ଆଡ଼କୁ ଟାଣି ନିଅନ୍ତି, ଯେଉଁ କାରଣରୁ ପୃଥିବୀ ଧ୍ୱଂସ ନ ହୋଇ ଆଜି ପର୍ଯ୍ୟନ୍ତ ତିଷ୍ଠି ରହିଛି। ମାନବ ସଭ୍ୟତା ବଞ୍ଚି ରହିଛି। ବୃହସ୍ପତି ଆକାରରେ ବହୁତ ବଡ଼ ହୋଇଥିବା କାରଣରୁ ତାଙ୍କର ଗୁରୁତ୍ୱ ଆକର୍ଷଣ ଶକ୍ତି ପୃଥିବୀଠାରୁ ଅଧିକ। ଆକର୍ଷଣ ଶକ୍ତି ଅଧିକ ହୋଇଥିବା କାରଣରୁ ପୃଥିବୀ ଆଡ଼କୁ ଆସୁଥିବା ବଡ଼ ବଡ଼ ଆଷ୍ଟ୍ରଏଡ୍ର ଗତି ପରିବର୍ତ୍ତନ ହୋଇଯାଏ। ମହାଜାଗତିକ ଶକ୍ତି ଦ୍ୱାରା ପୃଥିବୀରେ ଧ୍ୱଂସଲୀଳା ସମ୍ଭବ ହୁଏ ନାହିଁ।
गुरु बृहस्पति को श्रद्धा निवेदन पर कुंभमेला भव्य और दिव्य स्वरूप पालित हो आसुची। वैदिक कालखंड पर कुंभमेला को सर्वाधिक जनप्रिय कराइथिबा व्यक्ति होउचंती आदि शंकराचार्य। कुंभमेला केवल शास्त्र भितर सीमित नुहे, यह भारत और भारत बाहर मध्य परिचित। अथर्ववेद चतुर्थ मंडल 34 सूक्त और 19 मंडल 53 सूक्त कुंभ शब्द व्यवहार करा जाइछि। महाभारतर अस्तिका पर्व और तीर्थयात्रा खंडरे प्रयागराजर स्नानर महत्व वर्णना करा जाइछि। पद्म पुराण अनुसार कुंभमेला समय संगम स्थान मुख्य प्रदान करिथाए। मत्स्य पुराण में समान वर्णना देखा मिलता है। हर्षवर्धन राजत्व काल में चीनी परिव्राजक हुएनसा भारत भ्रमण करथिले। तांको भ्रमण वृत्तांतरे कुंभमेलार उल्लेख अछि। 2017 यूनेस्को कुंभमेला को मानवतार अमूर्ति सांस्कृतिक परंपरा सूची में शामिल करिछि। योग के बाद कुंभ का मेला भी दुनिया में भारत की बड़ी पहचान बन गया है। यूनेस्को ने कुंभ के मेले को मानवता की अमूर्त सांस्कृतिक धरोहर के तौर पर मान्यता दी है।